ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଆମରି କାର୍ଯ୍ୟକ୍ରମ। ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ସ୍ୱାଗତ ଜଣାଇ ଓ ଆମରି କିଛି ଶ୍ରୋତାମାନଙ୍କୁ ବିଶ୍ୱ ପ୍ରସିଦ୍ଧା ଫ୍ଲୋରେନ୍ସ ନାଇଟେଙ୍ଗଲଙ୍କ ବିଷୟରେ ପୁଣି ଥରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି ସପ୍ତାହରେ "କିଏ ସେହି ନାରୀ" କବିତାଟିକୁ ଏକ ଭିନ୍ନ ରୂପାନ୍ତରରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। 1820 ମସିହା ମଇ 12 ତାରିଖରେ ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟେଙ୍ଗଲଙ୍କର ଜନ୍ମ ଇଟାଲୀରେ ହୋଇଥିଲା। ସେ ସମାଜ ସଂସ୍କାରକ ସହିତ ଇଂରାଜୀ ପରିସଂଖ୍ୟାନବିତ୍ ଓ ଆଧୁନିକ ନର୍ସିଂର ପ୍ରତିଷ୍ଠାତା ପାଇଁ ବିଶ୍ୱ ପ୍ରସିଦ୍ଧ। ଆସନ୍ତୁ, ଫ୍ଲୋରେନ୍ସ ନାଇଟେଙ୍ଗଲଙ୍କୁ ତାଙ୍କରି ଜନ୍ମଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମେ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ କଣ୍ଠରୁ ତାଙ୍କର ଏକ ସୃଜନ "କିଏ ସେହି ନାରୀ", ଫ୍ଲୋରେନ୍ସ ନାଇଟେଙ୍ଗଲଙ୍କ ଉଦ୍ଦେଶ୍ୟରେ। କବିତାର ଶୀର୍ଷକ "କିଏ ସେହି ନାରୀ"। କହିବ କି ସାଥୀ, କିଏ ସେହି ନାରୀ, ତେଜିଣ ସକଳ ନିଜ ସୁଖ ଶିରୀ, କାଟିଦେଇ ସବୁ ସଂସାରର ଡୋରି, ମାନବ ସେବାରେ ଦିନ ଦେଲା ସାରି, ଜଗତ ଯାହାକୁ ହେଉଅଛି ଝୁରି, କହିବ କି ସାଥୀ, କିଏ ସେହି ନାରୀ? ଅଙ୍ଗେ ଯାର ଥିଲା ରୂପର ଝଲକ, କଥାରେ ଯା ଥିଲା ପୀୟୁଷ ମହକ, ରୋଗୀ ପାଇଁ ଝରୁଥିଲା ଯା ଲୋତକ, ରାତିରେ ଯା ପଡୁ ନଥିଲା ପଲକ, ଜାଳିଲା ଆଲୋକ ଅନ୍ଧକାର ଚିରି, କହିବ କି ସାଥୀ, କିଏ ସେହି ନାରୀ? ସମର ପ୍ରାଙ୍ଗଣେ ସଦା କର୍ମରତା, ମୁମୂର୍ଷଙ୍କ ପାଇଁ ପ୍ରାଣେ ଯାର ବ୍ୟଥା, କେବଳ ସେବାରେ ଥିଲା ଯାର ଚିନ୍ତା, ନିସ୍ୱାର୍ଥ କର୍ମରେ ଯିଏ ଜଗଜ୍ଜିତା, ସଂସାରରେ କିଏ ହୋଇବ ତା ପରି? କହିବ କି ସାଥୀ, କିଏ ସେହି ନାରୀ? ସେବିକା ବୃତ୍ତିକୁ ଦେଲା ନବରୂପ, ରଖିଲା ଆଦର୍ଶ ଧରାରେ ଅମାପ, ହରୁଥିଲା ଯିଏ ରୋଗୀ ରୋଗ ତାପ, ଜାଳୁଥିଲା ସଦା ଆଶାର ପ୍ରଦୀପ, ହାତ ପରଶ ତା ସତେ ବା କାଉଁରୀ, କହିବ କି ସାଥୀ, କିଏ ସେହି ନାରୀ? ସେହି ମହିୟସୀ ଫ୍ଲୋରେନ୍ସ ଜନନୀ, ମଇ 12 ଦିନ ଇଟାଲୀରେ ଜନ୍ମି, ବୁହାଇଲେ ଯେଉଁ ସେବା ମନ୍ଦାକିନୀ, ଆର୍ତ୍ତକଣ୍ଠେ ଭରି ସୁଧା ସଞ୍ଜୀବନୀ, ଆଲୋକଧାରିଣୀ ସେହି ଦିବ୍ୟ ନାରୀ, ରୋଗୀ ମୁଖେ ହସ ଦେଉଥିଲେ ଭରି। ତାଙ୍କରି ଆଦର୍ଶେ ଗଢ଼ିବା ଜୀବନ, ନିସ୍ୱାର୍ଥ ସେବାରେ ବଳାଇବା ମନ, ଶକତି ଦିଅନ୍ତୁ ପ୍ରଭୁ ଭଗବାନ, ପରହିତେ ଆମ ବିତିଯାଉ ଦିନ। ତାଙ୍କ ଆଚରଣ ସୁମରି ସୁମରି, ଦେଶ ଦଶ ପାଇଁ କାମ ଯିବା କରି। ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହିତ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଜି ଏତିକି। ପୁଣି ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ ଆସିବାର ପ୍ରତିଶ୍ରୁତିରେ ରହୁଛି। ନମସ୍କାର।